आधुनिक VR टेक्नोलॉजी टीवी आधारित VR हेडसेट लगा बस ଏବେ ଆପଣଙ୍କ ଆଖି ସାମ୍ନାରେ ଛୋଟ ସିନ୍ ଥିବ ଆଦିବାସୀଙ୍କ ସମ୍ପର୍କିତ ଗୁଜୁରା ଯାଇକି ପଳେଇ ଇଣ୍ଟରାକ୍ଟିଭ ପ୍ରୋଡକ୍ସନ ଯେଉଁଠି ମଡର୍ନ ଟିଭି ମାତ୍ରେ କାନ୍ଥରେ ଝଲସି ଉଠୁଛି 3D ପ୍ରତିଫଳିତ ହେଉଛି ଜନଜାତିଙ୍କ ଜୀବନ ଓ ଜୀବିକାର ନିଶ୍ଚୟ नहीं उसको तो दे दिया है बस उसको कंपाइल करना है ये होची मिनी थिएटर एठारे बसी थरे परदाय आपने देखिबार मजा ମଧ୍ୟ ବାହାରେ ସବୁଠୁ ପୁରୁଣା ଟ୍ରାଇବ୍ କିଏ ସାର୍ ଗଦବା ବାବା ସେଥିରେ ଖାଇଛି କୋଉଠି ପୁଣି ଚାରିଟା ଲିପା ଧରିଲ କ'ଣ ହେଲା ମୁଁ ଯେତେ ଦଉଛି ସେ କୋଉଠି ଥୋଇ ଦେଇକି ଆସୁଛନ୍ତି ମାନେ ଏଇ ଯେଉଁ ଡିଜାଇନ୍ ପୁରା ଯେଉଁ ମ୍ୟୁଜିୟମ୍ ଥିଲା ସେଇ ଷ୍ଟ୍ରକ୍ଚରଟା ଏଠି ଥାଇଛି ନା ସେଇଭଳିଆ କରାହେଇଛି ତାର ତ ବିଭିନ୍ନ ଗ୍ୟାଲେରୀରେ ଗୋଟେ ଗୋଟେ ହଁ ହଁ সেটা তো মতো বাজে ଏଇ ଯେଉଁ ମିଳିଯାଇଥିଲା କଲରଫୁଲ୍ ହେଇଛି ଷୋଲ ମାଟି 3
ବିଲେଟ ବିଲେଟ